ଏଇଟା ପ୍ରାଇସ୍ ଅଢ଼େଇ ଲକ୍ଷ ଆସିବ, ଅଢ଼େଇ ଲକ୍ଷ ଆସିବ ତ ତିନି ଲକ୍ଷ ପଚାଶ, ତିନି ଲକ୍ଷ ତିନି ଲକ୍ଷ ଅଶୀ, ତିନି ଲକ୍ଷ ଅଶୀ, ତିନି ସାଢ଼େ ତିନି ଲକ୍ଷରେ ଆମେ ଗୋଟେ ନାଇନ୍ ସିଟର୍ ଦେଖିଲେ, ତିନି ଲକ୍ଷ ଅଶୀରେ ବି ଆଉ ଗୋଟେ ସେଭେନ୍ ସିଟର୍ ଆମେ ଦେଖିଥିଲେ, ତ ଏଇଟା ଆଉ ଗୋଟେ ଅଢ଼େଇ ଲକ୍ଷ ଟଙ୍କାରେ ଆପଣମାନେ ଦେଖୁଛନ୍ତି ଏତେ କମ୍ ପ୍ରାଇସ୍ରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର ହୁଇଲ୍ସର ପୁଣି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ବହୁତ ଭାଇମାନଙ୍କର ଡିମାଣ୍ଡ ରହୁଥିଲା, ଭାଇ କେବେ ଜଳେଶ୍ୱର ମୋଟର୍ସର ଷ୍ଟକ୍ ଦେଖେବେ, ଆଉ କେତେ ଜଣ ଭାଇଙ୍କର ଡିମାଣ୍ଡ ରହୁଥିଲା ଭାଇ ବୋଲେରୋ କେବେ ଆମକୁ ଦେଖେବେ। ତ ବୋଲେରୋ ଜାଣିଛନ୍ତି ଜଳେଶ୍ୱର ମୋଟର୍ସ ପାଇଁ ବୋଲେରୋ ହିଁ ଫେମସ୍, ଜଳେଶ୍ୱର ମୋଟର୍ସ ବୋଲେରୋ ପାଇଁ ଫେମସ୍, ବୋଲେରୋ ଜଳେଶ୍ୱର ମୋଟର୍ସ ପାଇଁ ଫେମସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା ବ୍ୟାକ୍ ଟୁ ବ୍ୟାକ୍ କେବଳ ବୋଲେରୋ, ବୋଲେରୋ ସ୍ପେଶାଲ ଭିଡ଼ିଓ ଏଇଟା ଆପଣମାନେ ଦେଖିବାକୁ ପାଇବେ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ମୁଁ କହିବି ଯେ ବୋଲେରୋ ବହୁତ ଗୋଟେ ବୋଲେରୋ ଅଛି ଆମେ ଦେଖିବା ଜଳେଶ୍ୱର ମୋଟର୍ସରେ, ପ୍ଲସ୍ ଫିକ୍ସ ପ୍ରାଇସ୍ରେ ବୋଲେରୋ ଆପଣମାନେ ଦେଖିବାକୁ ପାଇବେ। ପ୍ରତ୍ୟେକ ଗାଡ଼ିରେ ଫିକ୍ସ ପ୍ରାଇସ୍ ଅନ୍ ଟେବୁଲ୍ କିଛି ନେଗୋସିଏବୁଲ୍ ହୋଇପାରିବନି, ଯେଉଁଟା ପୁରା ଲାଷ୍ଟ ସେଲିଂ ପ୍ରାଇସ୍ ସେଇଟା ହିଁ ଆପଣମାନେ ପାଇବେ ଏଇ ଭିଡ଼ିଓରେ। ତ ଚାଲନ୍ତୁ ବେଶୀ ଡେରି ନକରି ଆମ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ସହିତ ଆଜି ଯୁଆଲ ଯେମିତି ସବୁବେଳେ ରୁହନ୍ତି ଚିଣ୍ଟୁ ଭାଇ ଜଳେଶ୍ୱର ମୋଟର୍ସରୁ ରହିବେ। ଭାଇ ୱେଲକମ୍ ଟୁ ଆୱାର ଚ୍ୟାନେଲ। ଭାଇ କେମିତି ଅଛନ୍ତି? ଭଲ ଅଛି, ଭଲ ଅଛନ୍ତି। ତ ଭାଇ ଆଜି ଆମେ ବୋଲେରୋ ଯେଉଁ ଦେଖିବା କେତେଟା ବୋଲେରୋ ଦେଖିବା, ଆଉ କେତେ ପ୍ରାଇସ୍ରୁ ଷ୍ଟାର୍ଟ ହେବ, ଆଉ କ'ଣ କ'ଣ ତାର ଡିଟେଲ୍ସ ସବୁ ରହିବ? ଆଜି ବୋଲେରୋ ଆମେ ଦେଖିବା ସେଇ 10-15 ଘଣ୍ଟା ଦେଖିବା। ଓକେ, କେବଳ ବୋଲେରୋ ସ୍ପେଶାଲ ଏଇଟା ଆମର ରହିବ। ଓକେ, ରେଟ୍ ଅଛି 2.5 ଷ୍ଟାର୍ଟ ଅଛି ଆପଣଙ୍କ 7-20-30 ପର୍ଯ୍ୟନ୍ତ, 7-20-30 ପର୍ଯ୍ୟନ୍ତ ଅଛି, 2.5 ଲକ୍ଷରୁ ଆରମ୍ଭ ହେବ, ଯେଉଁଟାକି ଆପଣମାନଙ୍କୁ କହିଦେବାକୁ ମୁଁ ଚାହୁଁଛି। ରିଫାଇନାନ୍ସ ଆପ୍ରେ ଆମେ କରିପାରିବା, ରିଫାଇନାନ୍ସ ହେବ, ଯେଉଁ ଗାଡ଼ି ହେବ ଆଉ ଯେଉଁଟା ନ ହେବ ମୁଁ ସବୁ କହିଦେବି ସେ ଡିଟେଲ୍ସ। ଠିକ୍ ଅଛି, ତ ଫ୍ରେଣ୍ଡ ଚାଲନ୍ତୁ ବେଶୀ ଡେରି କରି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖରେ ଏଇ ଟାଇପ୍ର ଭିଡ଼ିଓର ନୋଟିଫିକେସନ୍ ସବୁ ଯାଇ ପହଞ୍ଚିପାରିବ। ଆଉ ଗୋଟେ ଜିନିଷ ଭାଇଙ୍କୁ ପଚାରେ, ଭାଇ ଲାଷ୍ଟ ଟାଇମ୍ ଯେଉଁ ଆମେ ଜଳେଶ୍ୱର ମୋଟର୍ସରୁ କରିଥିଲେ ଭିଡ଼ିଓ, ତାର ଫିଡ଼୍ବ୍ୟାକ୍ କେମିତି କ'ଣ ଅଛି ଆମ ସବସ୍କ୍ରାଇବର୍ଙ୍କର? ବଢ଼ିଆ ଅଛି ଭାଇ, ଲୋକ ଆସି ବହୁତ ଗାଡ଼ି ନେଉଛନ୍ତି, ଆସିକି ନେଉଛନ୍ତି ତ ଆମ ସବସ୍କ୍ରାଇବର ଭାଇମାନେ ଆସି ନେଇଛନ୍ତି ତ। ଠିକ୍ ଅଛି ଫ୍ରେଣ୍ଡସ୍, ଲକି ଭାଇ ଚ୍ୟାନେଲ୍ ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟକ୍ ସବୁ ଷ୍ଟାର୍ଟ। ସୋ ଫ୍ରେଣ୍ଡସ୍ ଫାଷ୍ଟ ଦେଖିବା ଆମ ପାଖରେ 7-ସିଟର୍ ବୋଲେରୋ ଗୋଟେ ଅଛି, ଚିଣ୍ଟୁ ଭାଇ ଆଜି ଆମକୁ କହିବେ କାର୍ର ଡିଟେଲ୍ସ। ଭାଇ ଆମକୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ପ୍ରାଇସ୍ ଦରକାର ନାହିଁ, ଯେମିତି ଆପଣ କହିଲେ ଫିକ୍ସ ପ୍ରାଇସ୍ ଆମର କ'ଣ ରହିବ, ଆଉ ଗାଡ଼ିର ଡିଟେଲ୍ସ କ'ଣ ଅଛି? ପ୍ରାଇସ୍ ରହିବ, ଆଉ ଯଦି ବି କ୍ୟାସ୍ ନେଉଛନ୍ତି ବି ତା ପାଇଁ ବି କିଛି ଅଛି ଡିସ୍କାଉଣ୍ଟ, ତା ଉପରେ ବି ଫିକ୍ସ ପ୍ରାଇସ୍ ଉପରେ ବି ଆହୁରି ଡିସ୍କାଉଣ୍ଟ ଅଛି, ମାନେ କ୍ୟାସ୍ରେ ଯିଏ ନେଲେ, କ୍ୟାସ୍ରେ ଯିଏ ନେଲେ। ଓକେ, ତ ଏଇ ଗାଡ଼ିର କ'ଣ ଡିଟେଲ୍ସ ଅଛି? ଏଇଟା 2015 ଅଛି। ଓକେ, ଆଉ ଏଇଟା ବି ଫାଷ୍ଟ ଓନର୍ ଅଛି। ଠିକ୍ ଅଛି, ଆଉ ଏଇଟା SLX ଅଛି, ଏଇଟା ସେଇ ଆପଣଙ୍କୁ ପ୍ରାଇସ୍ ଆସିଯିବ 4,20,000। 4,20,000, ଇଏ କ'ଣ ପୁରା ଫିକ୍ସ ପ୍ରାଇସ୍ ବାଲା? ଫିକ୍ସ ପ୍ରାଇସ୍, ଯଦି କ୍ୟାସ୍ରେ ନେଲେ କିଛି ମୁଁ କମେଇ ପାରିବି, କିଛି ମାନେ କ'ଣ ରାଉଣ୍ଡ କରିଦେବେ, ରାଉଣ୍ଡ ଫିଗର କରିଦେବେ, ସେଇଟା ମୁଁ କଷ୍ଟମର ଆସିଲେ ସେ ଜାଣିପାରିବେ, ଆପଣ ଫିଡ଼୍ବ୍ୟାକ୍ ବି ଦେବ। ଓକେ, ତ ଯଦି ବି ଆପଣମାନେ କ୍ୟାସ୍ରେ ନେଉଛନ୍ତି 4,20,000 ଉପରେ ବି ଆହୁରି କିଛିଟା ନେଗୋସିଏବୁଲ୍ ପ୍ରାଇସ୍ରେ ପାଇବେ, ମାନେ ଏଇଟା ତ ଫିକ୍ସ ପ୍ରାଇସ୍ ଅଛି, ଯଦି ବି କ୍ୟାସ୍ରେ ନେଉଛନ୍ତି ଆହୁରି କିଛିଟା କମ୍ ହେଇପାରିବ। ଏବେ ଦେଖିବା ବୋଲେରୋ ପ୍ଲସ୍ ଗୋଟେ 9-ସିଟର୍ ଅଛି, ତ ଆର କ'ଣ ଡିଟେଲ୍ସ? ଏଇଟା 2017 ମଡ଼େଲ ଅଛି। ଓକେ, ଆଉ ଏଇଟା ଚାଲିଛି 65,000 ଚାଲିଛି, ଫାଷ୍ଟ ଓନର ଅଛି, ଏଇଟା କଟକ ନମ୍ବର ଆସିଯିବ, ଆଉ ଏଇଟା ସେଇ ଆପଣଙ୍କୁ ଆସିଯିବ ପ୍ରାଇସ୍ ସେଇ 6,00,000 ଫାଇନାଲ। 6,00,000 ଫାଇନାଲ ଆସିବ। କେତେ କିଲୋମିଟର କ'ଣ ରନିଂ ହେଇଛି ଗାଡ଼ି? ଚାଲିଛି 65,000। 65,000 ଚାଲିଛି, ତାପରେ ରିଫାଇନାନ୍ସ ଆମେ କରିପାରିବା? ରିଫାଇନାନ୍ସ ହେଇଯିବ। କେତେ କ'ଣ ଡାଉନ୍ ପେମେଣ୍ଟ ଆମେ? ଡାଉନ୍ ପେମେଣ୍ଟ ଆପଣ 30-40% ଲାଗିଯିବ, ତଥାପି କେତେ ଲକ୍ଷ ଦେଲେ ହେଇଯିବ ପୁରା ଆମାଉଣ୍ଟଟା ଆମେ କହିପାରିବା? ଟ୍ୟାକ୍ସି ଗାଡ଼ି ମାନେ ହ୍ୟୁଜ୍ ଆମାଉଣ୍ଟ, ଏବେ ଟ୍ୟାକ୍ସି ଗାଡ଼ି ଉପରେ ଏବେ 50% ଲୋନ୍ ଦେଉଛନ୍ତି, ନହେଲେ 40 ମାନେ 75% ଏମିତି ଦେଉଛନ୍ତି ଲୋନ୍। ଆଚ୍ଛା, ତ ତାହେଲେ ଆମେ ଆପଣଙ୍କୁ 2,50,000-1,50,000 ଏମିତି ଦେବାକୁ ପଡ଼ିବ, 1,50,000-2,00,000 ଡାଉନ୍ ପେମେଣ୍ଟ ଆମକୁ ଦେଇକି ନେବାକୁ ପଡ଼ିବ। ତ ଏବେ ଦେଖିବା ପୁଣି ବ୍ୟାକ୍ ଟୁ ବ୍ୟାକ୍ ହ୍ୱାଇଟ୍ କଲର୍ ଆଉ ଗୋଟେ 9-ସିଟର୍ ଅଛି ଆମ ପାଖରେ, ତ ଆର କ'ଣ ଡିଟେଲ୍ସ ପାଇବ? 2014 ଅଛି, ଆଉ ଏଇଟା ସେଇ ଆପଣଙ୍କୁ 4,10,000 ଆସିବ। 4,10,000 ଆସିବ, 2014 ଅଛି, ଫାଷ୍ଟ ଓନର୍ ରହିବ। କେତେ କିଲୋମିଟର କ'ଣ ରନିଂ ହେଇଛି ଗାଡ଼ି? 75 ଚାଲିଛି। ଆଚ୍ଛା ଭାଇ, ଯଦି ଆମେ ଆର ମାଇଲେଜ୍ କଥା କଥା ହେବା, କେତେ କ'ଣ ଦେବ ମାଇଲେଜ୍? ଆପଣ ସେ 14 ଆସିଯିବ, 14-13-14 ଇଏ ମାଇଲେଜ୍ ଦେବ।
तो बहुत भाई मानकर डिमांड रोला बोलेरो भाई देखा बैक टू बैक खाली आप बोलेरो आज देखते हैं देखिए पुणी सेवेन सीटर गोटे आम पाखे अच्छी से भी व्हाइट कलर रे कमर्शियल रजिस्ट्रेशन ये अच्छी कमर्शियल रजिस्ट्रेशन अच्छी तो ये बोलेरो कौन डिटेल्स 2017 मॉडल अच्छी ओके भी फास्ट ओनर अच्छी आईटा आप केन्दूर नंबर अच्छी से आसो 5 लाख प्राइस 2017 5 लाख टाँग आस फिक्स प्राइस पूरा अच्छे जदि किए क्या नौ कि किसीटा कमे कि भाई देपर आदि रिफाइनान्स नौ यहाँ है फिक्स प्राइस ही रोक तो ये देखिए आउ गोटे 9 सीटर बोलेरो अच्छी खाली बोलेरो ही बोलेरो आप देखिए बैक टू बैक बोलेरो आप देखिए तो भिडियो को एंड पर्यटन देखो ये स्टक् स्टार्ट तो जानवा ए बोलेरो कौन डिटेल्स अच्छी यहाँ से आपको आसिक 2015 गाड़ी अच्छी ओके आईटा भी फास्ट ओनर अच्छी चली 69 पाखापाखी चली से आपको 4,30,000 आस 4,30,000 ये पूरा पूरा फिक्स प्राइस रोक एवं पुणी देखा बैक टू बैक आउ गोटे बोलेरो अच्छी जोटा कि सिल्वर कलर रे अच्छी आपण मानी देखेदेव चाहिए तो आर कौन डिटेल्स अच्छी के गाड़ी 2015 अच्छी ओके फास्ट ओनर भी अच्छी नंबर भी 4-8 अच्छी पूरा सिंगल नंबर अच्छी ओके बढ़िया नंबर अच्छी से आपको 4,30,000 आसीज ये पूरा 2015 4,30,000 ये पूरा फिक्स प्राइस सब फिक्स प्राइस आपने काउंट करूँ कतेटा बोलेरो देखे आहुरी बोलेरो अच्छी आम पाखे चलत सब कवर करवा आउ चिंटू भाई नंबर कंटिन्यूसली स्क्रीन में फ्लाश हो नंबर कॉल करी सब कार डील क्रैक कर पारे भाई एबे जेतिटा हमें बोलेरो देखिले प्लस आहुरी किछिटा देखिबा ताकु छाड़ी की आहुरी एक्स्ट्रा किछि बोलेरो अछि आहुरी अछि आपण त देखि जे हमर शोरूम रे आहुरी भी अछि बोलेरो अछि स्कॉर्पियो भी बढ़िया बढ़िया 9 सीटर H2 H2 भी सब अछि आपण खाली कहते डिमांड करथले जे बोलेरो खाली बोलेरो हम सब्सक्राइब आउ भी जागा नाही थोया पेट पर रोड ऊपर भी होउछि तो आपण मानकर डिमांड रहला खाली बोलेरो तो बोलेरो स्पेशल माने जळेश्वर मोटर्स ही आपण माने केवल जानिथबे जदि आम बोलेरो गोटे दरकार बहुत गुड़े ऑप्शन आमको मिले एक्चुअली ये गोटे ही जगह जोटा गला जळेश्वर मोटर्स तो से जल्दी जल्दी भिजिट कर लोकेशन एड्रेस कंटाक्ट नंबर सबकिदेवी डिस्क्रिप्शन में सेठी जाइए आराम से भिजिट करेंगे प्लस भाई नंबर स्क्रीन में फ्लाश होगी से जाए कल करेंगे फ्रेंड्स एवं भी एपट लाइन में आहरी बोलेरो गुड़ा अच्छी आपको देखेदे चाहिए चलतु तार सब डिटेल्स आम देख फ्रेंड्स एवं जमी कहली आपको देखूँ एवं आउ गोटे लाइन अच्छी आम पाखे बोलेरो यहाँ गोटे सिल्वर कलर रोलेरो अच्छी ये भी 9 सीटर अच्छी ये भी बोलेरो प्लस रोलेरो प्लस ओके 2018 मॉडल अच्छी ठीक अच्छी तार फ्रंट प्रोफाइल भी आपण मैंने देखूँ बहुत बढ़िया कंडीशन अच्छी यार कौन डिटेल्स आउ अच्छी 2018 गाड़ी अच्छी ओके आईटा चली मात्र 45,000 भितर चली आईटा फास्ट ओनर भी अच्छी यार प्राइस 7,20,000 7,20,000 रे अन टेबुल आमर किसी नेगोसीबल किसी नहीं पार जहाँ हम पूरा कैश पूरा कैश रे नेले जहाँ टे भाई किसी अल्प किसी नेगोसीबल करें ना यहाँ है एक्चुअली फिक्स प्राइस आर कौन प्रकार नेगोसीबल ना जदि आप कैश रे जदि किए भाई मैंने नौचन ताले क्वचित किसी हो पारे देखो आउ गए बोलेरो आम पाखे अच्छी ये भी बहुत बढ़िया कलर रे गोटे अच्छी 7 सीटर बोलेरो अच्छी SLX मॉडल जोटा कि सेकेंड टॉप आई थिंक र 7 सीटर रहा सेकेंड टॉप मॉडल रोबो बहुत बढ़िया कंडीशन तार इंटीरियर भी अच्छी आपण मैंने देखिपारे देन जानवा ये कार प्राइस यार डिटेल्स कौन अच्छे यहाँ 14 मॉडल अच्छी फास्ट ओनर अच्छी यहाँ से आपको चली 65 पाखापाखी चली प्राइस आसो 380,000 भी आप गोटे बोलेरो भाया कार पाइपन जळेश्वर मोटर्स तो 3,00,000-4,00,000 भितर आप आराम से गोटे बोलेरो यू नहीं पारे भाई आठ आउ किसी कम प्राइस अच्छी बोलेरो तो चलतु फ्रेंड्स आगुक आम जा कम प्राइस देखा एवं देखा गोटे बोलेरो प्लस गोटे अच्छी पावर प्लस जोटा आप ZLX मॉडल जोटा कि टॉप एंड मॉडल 7 सीटर व्हाइट कलर रे अच्छी एवं जानवा चिंटू भाई तार प्राइस केते कौन रही है कौन यार डिटेल्स अच्छे 2017 मॉडल अच्छी ओके आईटा फास्ट ओनर भी अच्छी जो सेकेंड ओनर अच्छी ठीक अच्छे यहाँ प्राइस मैंने चली 70 पाखापाखि चली गाड़ी बहुत बढ़िया अच्छी यहाँ भी प्राइस आप 5,40,000 आसो आर इंटेरियर भी ठीक ठाक भल मैंने मस्त अच्छी मैं गाड़ी चलाऊँगी बहुत बढ़िया अच्छे गाड़ी टी बहुत बढ़िया अच्छी आप निजे यूज ही करूँ तो बहुत भल कंडीशन अच्छी एवं देखिए गोटे बोलेरो प्लस पुणी बैक टू बैक रेड कलर आउ गोटे अच्छी जळेश्वर मोटर्स आपने देखिपे 9 सीटर कार अच्छी तो भाई ये कौटिका रजिस्ट्रेशन आउ कौन आर डिटेल्स ये गाड़ी कौन झारसुगुड़ा रजिस्ट्रेशन अच्छी 2013 मॉडल अच्छी यहाँ से आप फास्ट ओनर भी अच्छी
ଆଉ ଚାଲିଛି ସେଇ 80 ପାଖାପାଖି ଚାଲିଛି। ଆଉ ଏଇଟା ସେଇ ପ୍ରାଇସ୍ ଆପଣଙ୍କୁ ଆସିଯିବ 350,000। 350,000, 350,000 9 ସିଟର ବୋଲେରୋ ଗୋଟେ ଆପଣମାନେ ପାଇପାରୁଛନ୍ତି ଜଳେଶ୍ୱର ମୋଟର ସେ। 8 ଆହୁରି କମ୍ରେ ଭାଇ ଆମେ ପାଇବା, ଆଉ ଗୋଟେ କମ୍ରେ ଅଛି, 8 ଆହୁରି କମ୍ରେ ଅଛି। ତ ଭାବନ୍ତୁ 380,000 ଗୋଟେ ଆମେ ଦେଖିଦେଲେ, ଇଏ 3,500,000 ହେଲା। ତ 3,500,000 ପରେ ବି ଆହୁରି କମ୍ରେ ଆପଣମାନେ ବୋଲେରୋ ପାଇପାରିବେ ଜଳେଶ୍ୱର ମୋଟର ସେ। ତ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଏ ଡିଲ୍ର, ଜଲ୍ଦି କ୍ରାକ୍ କରନ୍ତୁ, ଅଦରୱାଇଜ୍ ଜଲ୍ଦି କିଏ ଆସିକି ଅଲଗା କିଏ ସବସ୍କ୍ରାଇବର ଭାଇମାନେ ଆସିକି ନେଇଯିବେ। ଏବେ ଦେଖିବା, ଜାଣିଲେ ଆର ଡିଟେଲ୍ସ, ଏବେ ଦେଖିବା ଆଉ ଗୋଟେ ଆମ ପାଖରେ 7-seater ଅଛି, ଆପଣଙ୍କୁ ଦେଖାଇଦେବାକୁ ଚାହୁଁଛି। ଏହି କଲର୍ର ଆଉ ଗୋଟେ ଆମେ ଦେଖିଥିଲେ, ସେମ୍ କଲର୍ର ଆମ ପାଖରେ ଆଉ ଗୋଟେ ଅଛି, 7-seater SLX ଅଛି। ତ ଇଏ ବି ସେଇ ସେକେଣ୍ଡ ଟପ୍ ମଡ଼େଲ୍ ରହିବ, ଯେଉଁଟାକି 7-seater ବୋଲେରୋର। ଆର ଡିଟେଲ୍ସ ଭାଇ କ'ଣ ଅଛି, କେତେ କ'ଣ ପ୍ରାଇସ୍ରେ ଇଏ ଆମକୁ ମିଳିବ? ଏଇଟା 2012 ମଡ଼େଲ ଅଛି, 12 ମଡ଼େଲ ଅଛି। ଓକେ, ଆଉ ଏଇଟା ସେ ଚାଲିଛି 69 ପାଖାପାଖି ଚାଲିଛି। ଠିକ୍ ଅଛି, ଏଇଟା ବି ପ୍ରାଇଭେଟ୍ ନମ୍ବର୍ ଅଛି, ଏଇଟା ପ୍ରାଇସ୍ 2,50,000 ଆସିବ, 2,50,000 ଆସିବ। ତ ଦେଖନ୍ତୁ ଆଠୁ ଆଉ ମୁଁ ଆଉ କ'ଣ କହିବି, 2,50,000 ଟଙ୍କାରେ ଆପଣଙ୍କୁ ବୋଲେରୋ ମିଳୁଛି। ଆଚ୍ଛା ଭାଇ, ଆଠୁ ଯଦି ଆମେ କହିବା କମ୍ କିଛି ଅଛି ନା ନା, ଏଇଟା ହିଁ ଲାଷ୍ଟ ରହିବ? ଆଉ କମ୍ ଅଛି, ସେ କାମ ଟିକେ ଅପଡ଼େଟ୍ ହେଇନି ତ ଆସିବ। ଆଚ୍ଛା, ତ ଆଠୁ ବି ଆହୁରି ଗୋଟେ କମ୍ ପ୍ରାଇସ୍ରେ ଆପଣମାନେ ପାଇପାରିବେ, ସେଇଟା ଅପଡ଼େଟ୍ ହେଇନି। ତ କିଛିଟା କାମ ଅଛି ତା ଦେହରେ, ସେଥିପାଇଁ ଆମେ ସେ ଗାଡ଼ି ଦେଖାଇ ପାରିଲୁ, ନହେଲେ ଆଠୁ ବି ଆହୁରି କମ୍ରେ ଆପଣ ଗାଡ଼ି ଦେଖିପାରୁଥାନ୍ତେ ଜଳେଶ୍ୱର ମୋଟର୍ସରେ। 2,50,000 ଟଙ୍କାରୁ ବି ବୋଲେରୋ ଷ୍ଟାର୍ଟ ହେଉଛି ଏଠି। ତ ଯଦି ଯାହାର ଯେଉଁ ଟାଇପ୍ର ରିକ୍ୱାୟାରମେଣ୍ଟ ଅଛି, 7-seater ହଉ 9-seater ହଉ, ଆପଣମାନେ ଜଲ୍ଦି ଆସିକି ଭିଜିଟ୍ କରନ୍ତୁ। 3,500,000 ଆମେ ଗୋଟେ 9-seater ଦେଖିଲେ, 380,000 ବି ଆଉ ଗୋଟେ 7-seater ଆମେ ଦେଖିଥିଲେ। ତ ଏଇଟା ଆଉ ଗୋଟେ 2,50,000 ଟଙ୍କାରେ ଆପଣମାନେ ଦେଖୁଛନ୍ତି, ଏତେ କମ୍ ପ୍ରାଇସ୍ରେ ଏଠି ଗାଡ଼ି ମିଳୁଛି। ଫିକ୍ସ ପ୍ରାଇସ୍ର କାର୍ର ଭିଡ଼ିଓ ଆପଣଙ୍କର ଡିମାଣ୍ଡ ଥିଲା, ଫାଇନାଲି ଆମେ ଜଳେଶ୍ୱର ମୋଟର୍ସ ନେଇକି ଆସୁ। ଲୋ ସେଗମେଣ୍ଟର କାର୍ ବି ଆମେ ବହୁତ ଜଲ୍ଦି ତା'ର ଫିକ୍ସ ପ୍ରାଇସ୍ରେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ସେଥିପାଇଁ ଏଇ ଭିଡ଼ିଓଟିକୁ ଆମର ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରନା ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖରେ ଏଇ ଟାଇପ୍ର ଭିଡ଼ିଓର ନୋଟିଫିକେସନ୍ ସବୁ ଆସି ପହଞ୍ଚିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, କେମିତି ଲାଗିଛି ଏ ଭିଡ଼ିଓ ଆମକୁ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ରେ କହିବେ। ଆଉ କେଉଁ କାର୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ବି ମୋତେ କମେଣ୍ଟ ସେକ୍ସନ୍ରେ କହିବେ, ସୋ ଦ୍ୟାଟ୍ ମୁଁ ପ୍ଲାନ୍ କରିବି ନେକ୍ସଟ ଭିଡ଼ିଓରେ ସେସବୁ କାର୍କୁ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ଏକ ଦମଦାର କାର୍ କଲେକ୍ସନ୍ ସହିତ। ତପ୍ତ କ୍ଲିପ୍, ବାଏ ବାଏ, ଜୟ ହିନ୍ଦ୍, ବନ୍ଦେ ମାତରମ୍।